ଦର୍ଶକ ବନ୍ଧୁ, ଆସିଲା ସୁଭଦ୍ରା ଯୋଜନାର ଫର୍ମ। ତେବେ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ଫର୍ମ ଆମେ କେମିତି ଫିଲ୍ଅପ୍ କରିବା, ମାନେ କେମିତି ପୂରଣ କରିବା, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ସମସ୍ତ ଖବର ଜାଣିନେବା। ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ସୁଭଦ୍ରା ଯୋଜନାର ଫର୍ମ କେମିତି ପୂରଣ କରାହେବ ଜାଣିନେବା। ତେବେ ଦର୍ଶକ ବନ୍ଧୁ, ପ୍ରଥମେ ରହିଛି ଆପଣଙ୍କର ଭାଗ ନମ୍ବର କରେ ଆବେଦନକାରୀଙ୍କ ସବିଶେଷ ବିବରଣୀ। ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, 1 ନମ୍ବରରେ ରହିଛି ସମ୍ପୂର୍ଣ୍ଣ ନାମ। ଆଧାର ଅନୁଯାୟୀ ଆପଣଙ୍କର କ୍ୟାପିଟାଲ ନାମ ମାନେ ଅକ୍ଷରରେ ଆପଣ ଫିଲ୍ଅପ୍ କରିବେ। ତାପରେ ଆଜ୍ଞା ଆପଣମାନେ ଆଧାର ସଂଖ୍ୟା ପୁରା ଏଇଠି ଆଧାର ସଂଖ୍ୟା ଫିଲ୍ଅପ୍ କରିବେ 2 ନମ୍ବରରେ। 3 ନମ୍ବରରେ ସ୍ୱାମୀ କିମ୍ବା ପିତାଙ୍କ ନାମ ଆଧାର ଅନୁଯାୟୀ ଆପଣ ଲେଖିବେ। ତାପରେ ଦର୍ଶକ ବନ୍ଧୁ, ଜନ୍ମ ତାରିଖ, ଦିନ, ମାସ, ବର୍ଷ 4 ନମ୍ବରରେ ଅଛି। ଆପଣ ସେଇଟାକୁ ଆଧାରରେ ଯେଉଁ ଜନ୍ମ ତାରିଖ ଅଛି ସେ ତାରିଖ ଫିଲ୍ଅପ୍ କରିବେ। ତାପରେ ଦର୍ଶକ ବନ୍ଧୁ, 5 ନମ୍ବରରେ ବର୍ଗ, ଆପଣ କେଉଁ ଜାତିର ଅଛନ୍ତି, ସାଧାରଣ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଶାରୀରିକ ଭିନ୍ନକ୍ଷମ ଯଦି ଅଛନ୍ତି ତାହେଲେ ହଁ, ତାହେଲେ ନାହିଁ। ତାପରେ 7 ନମ୍ବରରେ ରହିଛି ଆଧାର ସଂଯୁକ୍ତ ମୋବାଇଲ ନମ୍ବର। ଯଦି ଅଛି ଆପଣଙ୍କର ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ ଅଛି, ତାହେଲେ ଏଠି ଫିଲ୍ଅପ୍ କରିବେ। ଯଦି ନାହିଁ, ତାହେଲେ 8 ନମ୍ବରରେ ଦିଆହେଇଛି, ଆପଣଙ୍କ ପାଖରେ ଯେଉଁ ମୋବାଇଲ ନମ୍ବର ଅଛି ତାହାକୁ ଦେଇଦେବେ। 9 ନମ୍ବରରେ ଆପଣଙ୍କର ଜିଲ୍ଲା ଲେଖିବେ। 10 ନମ୍ବରରେ ଆପଣଙ୍କ ଗ୍ରାମ ଲେଖିବେ, ଗ୍ରାମ ପଞ୍ଚାୟତ ଲେଖିବେ, ବ୍ଲକ ଲେଖିବେ। ତାପରେ 11 ନମ୍ବରରେ ଅଛି ସହରାଞ୍ଚଳ ନିମନ୍ତେ ୱାର୍ଡ଼ ନମ୍ବର ଲେଖିବେ, ଅର୍ବାନ୍ ଲୋକାଲିଟି ବଡି ଲେଖିବେ, ସହରର ନଗର ତା ଲେଖିବେ। ତାପରେ 12 ନମ୍ବରରେ ଅଛି ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କର ନାମ। ଆପଣ କେଉଁ ବ୍ୟାଙ୍କରେ ନାମ ଲେଖିଛନ୍ତି ତାହା ଲେଖିନେବେ। ତାପରେ ଦର୍ଶକ ବନ୍ଧୁ, 2 ନମ୍ବର ଫର୍ମ ଅଛି। ଦେଖନ୍ତୁ, ଏଇଥିରେ 2 ନମ୍ବର ଫର୍ମରେ ଆପଣ ଭାଗ ଖ ଘୋଷଣାନାମା ଅଛି। ଏଇଥିରେ ଆପଣ ପଢ଼ି ପଢ଼ିକି ଟିକ୍ ଚିହ୍ନ ମାରିବାକୁ ହେବ। ଦେଖନ୍ତୁ, ମୁଁ କେତୋଟି ପଢ଼ି ଦେଉଛି। ମୁଁ ଓଡ଼ିଶାର ବାସିନ୍ଦା ଅଟେ, ଏଇଠି ଟିକ୍ ଚିହ୍ନ ମାରିବ। 1 ଜୁଲାଇ 2024 ସୁଦ୍ଧା ମୋର ବୟସ 21 ବର୍ଷ କିମ୍ବା ତା'ଠାରୁ ଅଧିକ 60 ବର୍ଷ। ଏଇଠି ଟିକ୍ ଚିହ୍ନ ସବୁକୁ ମାରିବାକୁ ପଡ଼ିବ। ତାପରେ ଦର୍ଶକ ବନ୍ଧୁ, ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, 3 ନମ୍ବର ଫର୍ମ ଅଛି। ଏଇଟା ଆପଣ ଫିଲ୍ଅପ୍ କରିବାକୁ ପଡ଼ିବ ନାହିଁ। ଏଇ 3 ନମ୍ବର ଫିଲ୍ଅପ୍ ଆପଣ କରିବେ ନାହିଁ। ସୁଭଦ୍ରା ମହିଳା ଓ ଶିଶୁ ବିଭାଗ, ଓଡ଼ିଶା ସରକାରରେ ପ୍ରାପ୍ତି ସ୍ୱୀକାର ହେଉଥିବା ଏଇଟା ଆପଣଙ୍କର ସିଏସ୍ସି ସେଣ୍ଟର ବାଲେ ଏଠି କରିବେ। ଦେଖନ୍ତୁ, ସୁଭଦ୍ରା ଅଧୀନରେ ଆପଣଙ୍କର ଆବେଦନ ସଫଳତା ସହ ଗ୍ରହଣ କରାଯାଇଛି, ମାନେ ଯେଉଁ ଆପଣ ଅନଲାଇନ୍ କରିଥିବେ ତା'ର ଆବେଦନ ପତ୍ର ସଂଖ୍ୟା ଏଇଠି ଲେଖିବାକୁ ପଡ଼ିବ। ତେଣୁ ଏଇଠି ଆପଣ ଜମା ବି ଆପଣ ଫିଲ୍ଅପ୍ କରିବେ ନାହିଁ, ନହେଲେ ଭୁଲଭାଲ ହେଇଯିବ। ଆବେଦନ ତାରିଖ ଏଇଠି ଦେବ, ସମ୍ପୂର୍ଣ୍ଣ ନାମ ଆଧାର ଅନୁଯାୟୀ, ତାପରେ ଆଧାର ନମ୍ବର ସେଇଠି ଲାଗିବ। ସେଇଟା ସେମାନଙ୍କ କଥା। ତାହେଲେ ଦର୍ଶକ ବନ୍ଧୁ, ଏଇଠି ମୁଁ ଗୋଟିଏ ଭୁଲିଗଲି, ଆପଣଙ୍କୁ ଦେଖାଉଛି। ଏଇଠି ଅଛି, 2 ନମ୍ବର ଫର୍ମରେ ଅଛି। 2 ନମ୍ବର ଫର୍ମରେ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ଅଛି ସମ୍ପୂର୍ଣ୍ଣ। ଇଏ ଟିକ୍ ଚିହ୍ନ ମାରି ସାରିଲା ପରେ ଆବେଦନକାରୀଙ୍କ ଦସ୍ତଖତ, ଏଇଠି ଆପଣ ଦସ୍ତଖତ ମାରିବାକୁ ପଡ଼ିବ। ତାପରେ ଯେଉଁ ଦିନ ଆପଣ ଅନଲାଇନ୍ କରିବେ ସେଇ ଦିନର ତାରିଖ ଏଠାରେ ଦେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ସୁଭଦ୍ରା ଯୋଜନାର ଫର୍ମ କେମିତି ପୂରଣ କରିବାର ପ୍ରକ୍ରିୟା। ତାର ସାଙ୍ଗେ ଦର୍ଶକ ବନ୍ଧୁ, ଏଇଠି ଆଗରୁ ମଧ୍ୟ କହୁଥିଲେ କି ଟୋଲ୍ ଫ୍ରି ନମ୍ବର ମଧ୍ୟ ଏଇଠି ଅଛି। ଦେଖନ୍ତୁ, 14678 ଟୋଲ୍ ଫ୍ରି ନମ୍ବରକୁ ଯଦି ଆପଣ ଫୋନ୍ କରିକି ବୁଝିପାରିବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ସୁଭଦ୍ରା ଯୋଜନାର ଫର୍ମ, ମାନେ କେମିତି ଫିଲ୍ଅପ୍ କରିବେ। ଏଇଟା 2 ମିନିଟ୍ରେ ହେଇଯିବ। ଆପଣ କୌଣସି ପଢ଼ା ଲେଖା ପିଲାକୁ ଏଇଟା ଭରି ପାରିକି ହେଇଯିବ। ତ ଠିକ୍ ଅଛି ଦର୍ଶକ ବନ୍ଧୁ, ଏ ଥିଲା ଗୋଟେ ସୁଭଦ୍ରା ଯୋଜନାର ଫର୍ମ କେମିତି ପୂରଣ କରିବେ। ଧନ୍ୟବାଦ।